नमस्कार, वंदे मातरम, समस्त स्वागत। आज आलोच्य विषय वस्तु श्री अरविंद दृष्टि वेद वेदांत एवं निर्वाण तार उपर एक संक्षिप्त आलोचना करने को प्रचेषा कर। वेद वेदांत एवं निर्वाण निर्वाण बुद्धंकर दर्शन रे एक विराट स्थान अधिकार कर महान वर्णना आम देखा चाहूँ। जमिति आम जानचु निर्वाण पर अनेक लोक अनेक साधक अनेक शिष्य चेष्टा कर निर्वाण आम जमी कि नेगेशन आम सावित्री पढ़ला बेले गोटे सब्जेक्ट कैंटो आम पढ़ी निर्वाण तेणु आम सबूक जा सारापर बर्तमान एक संक्षिप्त आलोचना करने को प्रचेषा करवा। एक्चुअली श्री अरविंद कौन कह चाहते प्रथम आम वेद वेदांत देखा। जो वेद वेदांत भितर को आम जो प्रवेश करूँ से आम केत जिनस आखिक आगे आसे श्री अरविंद कहते। बट दाओ हु आट फ्री इन कृष्ण, जो माने श्रीकृष्ण चेतना भितर मुक्त भाव में विचरण करुछंती और हास्ट सीन हिज लिविंग लाइट किंबा जीवंत ज्योति को जो माने प्रत्यक्ष करिछंती देखिछंती। वाक होल्डिंग हिज हैंड इन द फ्रेंड भितर सहित जो माने हाथ धरिकी सहित विदा जीवन आगे को जाइछंती एंड बाय द लैंप ऑफ द इटर्नल वेद। तेणु वेद को से कहते लैंप दीपशिखा, तेणु से जमी दीपशिखार धर्म हूँ कौन निजे जल्द आलोक देखेब उत्ताप दब ठीक से ही भाया एटी हो कौन जहाँ को कहते लैंप ऑफ द वेद। चमत्कार वर्णनाटी आउ थे कह बट दाओ हु आट फ्री इन कृष्ण, कृष्ण सहित भितर जो मैंने फ्री हास्ट बिन सीन द लिविंग लाइट से जो आलोक ज्योति को से जो जीवंत आलोकवर्तिका को देखी। वाक होल्डिंग हिज हैंड इन दाय हैंड हाथ में हाथ धरी चली एंड बाय द लैंप ऑफ द इटर्नल वेद से जो वेदर ज्योति रे आपण माने आगु को जाइछंती सेई होचे वेद होचे तांकर लैंप ऑफ इटर्नल वेद। सेनो तार परवर्ती अवस्था रे तुन कहउछंती श्री अरविंद कहउछंती ये होचे आलोकवर्तिका वेद को आलोकवर्तिका बोली करे कहउछंती जे कि आलोकर धर्म होची बाट देखेदब आगुक नब। तार परवर्त अवस्था पुनर्बार कहते बट व्वेन द लाइट अफ वेद, श्रीअरविंद बुझौं बट व्वेन द लाइट अफ वेद वेदर जो आलोकवर्तिका अच्छी हाज ए डंड इन दाय सोल आत्मा भितर जे जमी सकालर जमी सूर्यर सकालर परिप्रकाश हुए डंड इन दाय सोल आत्मारे जमी हम से हुए देन इवन दैट डिवाइन लैंप दाउ निड्स्ट नॉट तेणु फॉर नाउ दाउ कैनस्ट वाक फ्रीली एंड स्योरली इन द इटर्नल सनलाइट। किंतु जेतेबेले से जो लाइट अफ जो वेद वेदर जो ज्योति जेतेबेले आपणकर आत्मारे सकाळ होइकरि आसिबो सेतेबेले कहुछंती इवन द डिवाइन लैंप यू नीड्स ना सेतेबेले मध्ये दिव्य ज्योतिर कोनोसि आवश्यकता हबो नाही वेदर आलोक आपणको बाट देखैबो एंड नाउ दाउ कैनस्ट वाक फ्रीली मुक्त भाव में विचरण करिबो एंड स्योरली इन द इटर्नल सनलाइट से जो शाश्वत आलोक आपण माने आगुको जाई परिबे एवं जीवे। तेणु तार परवर्ती अवस्था कहते वेदांत श्री अरविंद गोटे लाइन आसूसी द वेदांत इज गॉड्स लैंप पुनर्बार से कथा कहते से ही आलोकवर्ती बाट पाऊना अंधार बुलूं उंडाड़ी उंडाड़ी जाऊँच जीवा को प्रयास करूना आलोक अंधार बोल कि आप गोटे जगह आपणाटा स्टप हो बाटे आगे जाऊना अटकी जा ठीक से ही समय वेदांत इज गॉड्स लैंप से हूँ आपणकर भगवान से आलोकवर्तिका टू लीड दि आउट अफ द नाइट अफ बंडेज एंड इगोइजिम। आपण दुईटा जिनस अच्छी रात केमिका रात्रि नाइट अफ बंडेज एंड इगोइजिम अहंकार बंधन से आलोक अंधकार भितर से जो अहंकार भितर अहंकार एवं बंडेज बंधन भितर पड़ जाइवा आपण मानक वेदांत हूँ भगवान आलोकवर्तिकता जी कि कौन कर जो अंधकार भितर से जो अहंकार भितर से बंधन भितर को आपण को मुक्ति दे आगे को नब। सो यो यारी भितर आम पढ़ुं तेणु ताकू देखिकी आम जीवा बट नॉट बिकॉज गॉड स्पोक इट बट बिकॉज द सोल वाज इट भगवान को देखते बोल कर नुहे आत्मा ताकू दर्शन करी इज द वर्ड ऑफ स्क्रिप्चर्स आवर सुप्रीम अथॉरिटी से ही हूँ से जो हूँ वर्ड ऑफ सुप्रीम रियलिटी वर्ड ऑफ स्क्रिप्चर
ତାକୁ ନେଇକରି ଆମକୁ ଯିବା, ଯାହାକୁ ଶ୍ରୀ ଅରବିନ୍ଦ କହିଲେ ଆଲୋକ ଭକ୍ତି ଯିବା। ଯାହା ହଉ, ଆମେ ତାକୁ ଆଉ ଟିକିଏ ଅଳ୍ପ ଟିକିଏ ଆମେ ତାକୁ ଦେଖିବାକୁ ପ୍ରଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଯେତେବେଳେ ପୁରାତନ ଯୁଗ ଏବଂ ନିତ୍ୟ ନୂତନ ଯୁଗ ଶ୍ରୀ ପୂର୍ଣ୍ଣ ଯୁଗ, ଶ୍ରୀ ଅରବିନ୍ଦ ନିଜର ପୂର୍ଣ୍ଣ ଯୁଗ କଥା କହିଛନ୍ତି, ତାକୁ ଯେତେବେଳେ ବୁଝେଇବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ଆମେ ଦେଖିଛୁ କେତୋଟି ଲାଇନ ତାକୁ ପର୍ଯ୍ୟାଲୋଚନା କରିବା। ବେଦ ବେଦାନ୍ତ ହେଉଛନ୍ତି ଏକ ହିଁ ଦିବ୍ୟ ସତ୍ୟର ଗୋଟିଏ ଦିଗ, ଅନେକ ଦିଗ ଭିତରୁ ଏକ ହିଁ ଦିବ୍ୟ ସତ୍ୟର ଇଏ ହେଉଛି ଗୋଟିଏ ଦିଗ। କିଏ ସେ ବେଦ ଆଉ ବେଦାନ୍ତ ବୋଧ ବୋଧ କଥା କହୁଛନ୍ତି, ଦୁଇଟା ଯାକ ଏକ ଦିଗ। ତା'ର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆମକୁ ଯେତେବେଳେ ବୁଝେଇବାକୁ ଚେଷ୍ଟା କଲେ ଏବଂ ଆମେ ତାକୁ ଜାଣିଛନ୍ତି, ବେଦାନ୍ତ ଉପରେ ମଧ୍ୟ ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ୍ ଆସିଲା, ଆଇଡେଣ୍ଟିଟି ଇଜ୍ ଦ ପ୍ରିନ୍ସିପୁଲ୍ ଅଫ୍ ଅଦ୍ୱୈତ, ଅଦ୍ୱୈତବାଦ। ସକାଳରେ ମଧ୍ୟ ଆମେ ଅଦ୍ୱୈତବାଦକୁ ଆଜି ଆମେ କିଛିଟା ଆଲୋଚନା କରିଥିଲେ ଏବଂ ସେଇ ଅଦ୍ୱୈତବାଦ ଉପରେ ଆମେ କିଛିଟା ଦୃଷ୍ଟି କରିଥିଲେ ଯେ ଅଦ୍ୱୈତବାଦ ଉପରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି, ବିଶୁଦ୍ଧ ଅଦ୍ୱୈତ ବେଦାନ୍ତବାଦୀମାନେ କୁହନ୍ତି ସବୁକିଛି ବ୍ରହ୍ମ, ଜୀବନ ଏକ ସ୍ୱପ୍ନ ଏକ ଭ୍ରମ, ତାହା କେବଳ ବ୍ରହ୍ମ ହିଁ ବିଦ୍ୟମାନ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ତେଣୁ ଏଇ ଯେଉଁ ଆସି ପହଞ୍ଚିଲା, ତା'ର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲୁ ବ୍ରହ୍ମ ହିଁ ସତ୍ୟ ଯୋଗୁଁ ସାଧକର ନିର୍ବାଣ ଏବଂ ମୁକ୍ତି ପରେ ସେ ଅପେକ୍ଷା କରି ରହିଥାଏ ଶରୀରର ପତନ ପର୍ଯ୍ୟନ୍ତ, ତାପରେ ଜୀବନ ବୋଲି କିଛି ସ୍ଥିତି ନଥାଏ ବୋଲିକରି ଅଦ୍ୱୈତ ବେଦାନ୍ତବାଦୀମାନଙ୍କର ମତ। କାରଣ ସେମାନେ ପ୍ରକୃତିର ରୂପାନ୍ତର ଏସବୁ ଜିନିଷକୁ ସେମାନେ ବାହା ଜାଣିନାହାନ୍ତି, ଅତିମାନସ ସେମାନଙ୍କର କଳ୍ପନାର ବାହାର। ତେଣୁ ଆମେ ଯେଉଁ ସାଧନା କରୁଛୁ ମାନବ ଜାତି ଅତିମାନ ଯେଉଁ ଜ୍ୟୋତି ଆସିବ ପ୍ରକଟିତ ହେବ, ମାନବ ଜାତିକୁ ଲିଡ୍ କରିବ ଏବଂ ମଣିଷର ଚେତନାକୁ ଉଦ୍ରେକ କରିବ, ମଣିଷ ସେହି ଚେତନା ଭିତରକୁ ଯିବ ଯେଉଁ ଚେତନା ଭିତରକୁ ଫେରି ଆସିଥିଲା, ଏସବୁ ଜିନିଷ ସେମାନଙ୍କ ମୁଣ୍ଡରେ ନଥିଲା। ତେଣୁ ଆମର କାମ, ଶ୍ରୀ ଅରବିନ୍ଦ ଦେଖୁଛନ୍ତି ଆମର କାମ ହେଉଛି ସେ ଶକ୍ତିକୁ ଡିସାଇନ୍ କରାଇଦେବା, କିନ୍ତୁ ତା'ର ପରବର୍ତ୍ତୀ ଅବସ୍ଥା କ'ଣ, ସ୍ୱୟଂ ସେହି ଅତିମାନସ ଶକ୍ତି ଦ୍ୱାରା ହିଁ ପୃଥିବୀଟା ବିବର୍ତ୍ତିତ ହେବ। ଯାହା ହଉ, ତା'ର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆମକୁ ବୁଝେଇବାକୁ ଚେଷ୍ଟା କଲେ ଏବଂ କହିଲେ, ଏଠି ଯେମିତି କହୁଛନ୍ତି କହୁଛନ୍ତି ବେଦାନ୍ତକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଆଇଡେଣ୍ଟିଟି ଇଜ୍ ଦ ପ୍ରିନ୍ସିପଲ୍ ଅଫ୍ ଅଦ୍ୱୈତ। ତେଣୁ ଅଦ୍ୱୈତବାଦ କଥା ଆମେ କହୁଛନ୍ତି ସେତେବେଳେ ଆଇଡେଣ୍ଟିଟି ଇଜ୍ ଦ ପ୍ରିନ୍ସିପଲ୍ ଅଫ୍ ଅଦ୍ୱୈତ, ରିଲେସନ୍ ଅଫ୍ ଦ୍ୱୈତ, ଦ୍ୱୈତ ଅଦ୍ୱୈତ, ଦ୍ୱୈତବାଦ ଅଦ୍ୱୈତବାଦ ବୋଲି କହୁଛନ୍ତି, ଆଇଡେଣ୍ଟିଟି ସଯୁଜ୍ୟ ବୋଲିକରି ଯାଉଛନ୍ତି, ଆଇଡେଣ୍ଟିଟି ପ୍ରିନ୍ସିପଲ୍ ଅଫ୍ ଅଦ୍ୱୈତ, ରିଲେସନ୍ ଅଫ୍ ଦ୍ୱୈତ, ରିଲେସନ୍ ଇନ୍ ଏ କ୍ୱାଲିଫାଇଡ୍ ଆଇଡେଣ୍ଟିଟି ୱିଥ୍ ଦ କହୁଛନ୍ତି ବିଶିଷ୍ଟ ଦ୍ୱୈତ। ତେଣୁ ତିନିଟା କଥା କହୁଛନ୍ତି, ଦ୍ୱୈତ୍ୟ ଆଇଡେଣ୍ଟିଟି ଇଜ୍ ଦ ପ୍ରିନ୍ସିପଲ୍ ଅଫ୍ ଅଦ୍ୱୈତ, ରିଲେସନ୍ ଅଫ୍ ଦ୍ୱୈତ, ତା'ର ପରବର୍ତ୍ତରେ କହୁଛନ୍ତି ରିଲେସନ୍ ଇନ୍ ଏ କ୍ୱାଲିଫାଇଡ୍ ଆଇଡେଣ୍ଟିଟି ଅଫ୍ ବିଶିଷ୍ଟ ଦ୍ୱୈତ। ତା'ର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ଶ୍ରୀ ଅରବିନ୍ଦ ତାକୁ କେମିତି ଆନାଲିଜ୍ କରୁଛନ୍ତି, ମୋର ଚମତ୍କାର ଆନାଲିସିସ୍ ଯେଉଁ ଦେଖିଛନ୍ତି ତାକୁ କହୁଛନ୍ତି, ବେଦ ଏବଂ ବେଦାନ୍ତ ହେଉଛି ଏକ ହିଁ ଦିବ୍ୟ ସତ୍ୟର ଗୋଟିଏ ଦିଗ, ଏକ ହିଁ ଦିବ୍ୟ ସତ୍ୟର ଗୋଟିଏ ଦିଗ। ତା'ପରେ କହୁଛନ୍ତି ଶକ୍ତିଙ୍କ ଉପରେ ପ୍ରାଧାନ୍ୟ ଦେଉଥିବା ତନ୍ତ୍ର, ତେଣୁ ପ୍ରଥମେ କହୁଛନ୍ତି ତନ୍ତ୍ର ହେଉଛି ଆଉ ଗୋଟିଏ ଦିଗ। ତେଣୁ ଦୁଇଟା ଦିଗ କଥା ଏଠି ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ, ପ୍ରଥମେ ହେଉଛି କ'ଣ, ଗୋଟେ ହେଉଛି ବେଦ ବେଦାନ୍ତ, ସେକେଣ୍ଡ ପ୍ରିନ୍ସିପଲ୍ ହେଉଛି ତନ୍ତ୍ର। ତେଣୁ ଦୁଇଟା ଯାକ ଦୁଇଟା ଦିଗ, ଗୋଟିଏ ଦିବ୍ୟ ସତ୍ୟର ଗୋଟିଏ ଦିଗ ହେଉଛି ବେଦ ବେଦାନ୍ତ, ଦ୍ୱିତୀୟ ଦିଗ ହେଉଛି ତନ୍ତ୍ର। ତେଣୁ ଆମ ଯୁଗରେ ଦିବ୍ୟ ସତ୍ୟର ସମସ୍ତ ଦିଗକୁ ନିଆହେଇଛି, ଏକ ଆଉ ଦୁଇ, ପ୍ରଥମ ହେଉଛି ଯେଉଁ ବେଦ ବେଦାନ୍ତ ଏବଂ ତନ୍ତ୍ର ଶକ୍ତି ପ୍ରାଧାନ୍ୟ, ଇଏ ଦୁଇଟା ଯାକ ଦିଗ ଭିତରେ ଦୁଇଟା ଯାକ ଏକ ହିଁ ସତ୍ୟର ଦୁଇଟା ଦିଗ, ଭିନ୍ନ ଭିନ୍ନ ଦିଗ ଉପରେ ଏପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଆମ ଯୁଗ ପୂର୍ଣ୍ଣ ଯୁଗରେ ଇଏ ଦୁଇଟା ଯାଗାକୁ ସମାନ ସମସ୍ତ ଦିଗକୁ ନିଆଯାଇଛି ଏବଂ ପୂର୍ବ ପ୍ରଚଳିତ ବିଧିବଦ୍ଧ ରୂପରେ ନୁହେଁ, କିନ୍ତୁ ସେସବୁର ସାରତତ୍ଵ ଗ୍ରହଣ କରି ସେସବୁକୁ ସମ୍ପୂର୍ଣ୍ଣ ଏବଂ ମହତ୍ତମ ତାତ୍ପର୍ଯ୍ୟ ସହିତ ପ୍ରତିଷ୍ଠିତ କରାଯାଇଛି। ତେଣୁ ତା'ର ସମରାଇଜ୍ କରାଯାଇଛି, ସେହି ତା'ର ସାରତତ୍ଵ ଗ୍ରହଣ କରି ସେସବୁକୁ ସମ୍ପୂର୍ଣ୍ଣ ଏବଂ ମହତ୍ତମ ତାତ୍ପର୍ଯ୍ୟ ସହିତ ଆମେ ପ୍ରତିଷ୍ଠା କରାଯାଇଛି ପୂର୍ଣ୍ଣ ଯୁଗରେ। ପୂର୍ଣ୍ଣ ଯୁଗ ତାହାର ନିଜସ୍ୱ ରୂପ ଏବଂ ପଦ୍ଧତିକୁ ସ୍ୱୟଂ ବିକଶିତ କରିବ। ତେଣୁ ଶ୍ରୀ ଅରବିନ୍ଦ ତା'ର ସ୍ପେଶିଆଲାଇଜେସନ୍ ସ୍ୱତନ୍ତ୍ର, ପୂର୍ଣ୍ଣ ଯୁଗର ସ୍ୱତନ୍ତ୍ର ବୁଝାଉଛନ୍ତି, କାରଣ ଏ ଦୁଇଟା ଗୋଟିଏ ଲାଇନ୍ରେ ବେଦ ବେଦାନ୍ତ, ଗୋଟାଏ ଦିଗ ଶକ୍ତିଙ୍କର ଯେଉଁ ତନ୍ତ୍ର ଉପରେ ଯେଉଁ ପ୍ରାଧାନ୍ୟ ସିଏ ହେଉଛି ଆଉ ଗୋଟା ଦିଗ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଆମେ ଦୁଇଟା ଯାକ ମିଶେଇକରି ନେଇଛୁ, ସାରତତ୍ୱକୁ ଗ୍ରହଣ କରି ସେସବୁକୁ ସମ୍ପୂର୍ଣ୍ଣ ଏବଂ ମହତ୍ତମ ତାତ୍ପର୍ଯ୍ୟ ସହିତ ପ୍ରତିଷ୍ଠିତ କରାଯାଇଛି। ତା'ପରେ ପୂର୍ଣ୍ଣ ଯୁଗ ତାହାର ନିଜସ୍ୱ ରୂପ ଏବଂ ପ୍ରକୃତିକୁ ସ୍ୱୟଂ ବିକଶିତ କରିବ ଏବଂ ବିଭିନ୍ନ ଚକ୍ର ମଧ୍ୟ ଦେଇ
ବିଭିନ୍ନ ଯେଉଁ ଚକ୍ର ଷୋଳ ଚକ୍ର ଆପଣ ଦେଖିଥିଲେ ସେଇ ଯେଉଁ ଚକ୍ର ଆମ ଭିତରେ ଅଛି, ଚକ୍ର ମଧ୍ୟ ଦେଇକରି ଚେତନାର ଉତ୍ତରଣ ଏବଂ ତାନ୍ତ୍ରିକ ଜ୍ଞାନ ସବୁ ରୂପାନ୍ତର କ୍ରିୟାରେ ପଶ୍ଚାତରେ ରହିଛି ଏବଂ ମୁଁ ଏସବୁ ଉପରେ ପ୍ରଭୂତ ଗୁରୁତ୍ୱ ଦେଇଛି। ତେଣୁ ଦୁଇଟା ଯାକକୁ ହ୍ୟାଣ୍ଡଲ କରାଯାଇଛି। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ପୂର୍ଣ୍ଣ ଯୋଗରେ ଏ ଯେଉଁ କେମିତି କ'ଣ ହେଇଛି, ନିଜସ୍ୱ ରୂପ ଏବଂ ପ୍ରଦକ୍ତିକୁ ସ୍ୱୟଂ ବିକଶିତ କରିବ, କିନ୍ତୁ ବିଭିନ୍ନ ଚକ୍ର ମଧ୍ୟ ଦେଇ ଚେତନାର ଉତ୍ତରଣ ଯେତେବେଳେ ଯାଉଛି ଲାଇଟ୍ କୁଣ୍ଡଳିନୀରୁ ଜାଗ୍ରତ ହୋଇକରି ବିଭିନ୍ନ ଚକ୍ର ଦେଇ ଉପରକୁ ଆସୁଛି ଏବଂ ଅନ୍ୟାନ୍ୟ ତାନ୍ତ୍ରିକ ଜ୍ଞାନ ସବୁ ରୂପାନ୍ତରିତ କ୍ରିୟାର ପଶ୍ଚାତରେ ରହିଛି, ଏସବୁ ଗୁଡ଼ାକ ଆମେ ଗ୍ରହଣ କରିଛୁ, ରୂପାନ୍ତର କ୍ରିୟାରେ ଆମେ ଗ୍ରହଣ କରିଛୁ, ପୂର୍ଣ୍ଣ ଯୁଗରେ ସବୁଯାକ ଅଛି ଏବଂ ସେସବୁ ଉପରେ ମୁଁ ପ୍ରଭୂତ ଗୁରୁତ୍ୱ ଦେଇଛି। ଏହା ମଧ୍ୟ ସତ୍ୟ ଯେ ଦିବ୍ୟଜନନୀଙ୍କର ଶକ୍ତି ଦ୍ୱାରା କୌଣସି ଜିନିଷ ହୋଇପାରିବ ନା। ତେଣୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ତନ୍ତ୍ର ସାଧନା, ତନ୍ତ୍ରଙ୍କର ଶକ୍ତିଙ୍କର ପ୍ରାଧାନ୍ୟ ଦେଉଥିବା ତନ୍ତ୍ର, ଏଠୁ ଯେପର୍ଯ୍ୟନ୍ତ ଆସିଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଜିନିଷ ଇଟ୍ ଇଜ୍ ଡେଡ୍ ସିଓର, ଦିବ୍ୟ ଜନନୀ ଶ୍ରୀ ମାଆଙ୍କର ଶକ୍ତି ବିନା, ତାଙ୍କର କୃପା ବିନା, ତାଙ୍କର ପ୍ରଚେଷ୍ଟା ବିନା, ତାଙ୍କର ସହାୟତା ବିନା ନଥିଙ୍ଗ୍ ଇଜ୍ ପସିବଲ। ତେଣୁ ଶ୍ରୀ ଅରବିନ୍ଦ କ୍ଲିଅରଲି କ୍ରିଷ୍ଟାଲ କ୍ଲିଅର ମ୍ୟାନରରେ ଆପଣଙ୍କୁ ଆମକୁ ବୁଝେଇ ଦେଉଛନ୍ତି ଯେ ଏଥିରେ ମାଆଙ୍କର ଭୂମିକା ହିଁ ଗୁରୁତ୍ୱପୂର୍ଣ୍ଣ। ଦିସ୍ ପାୱାର, ଦିସ୍ ଟ୍ରାନ୍ସଫର୍ମେସନ୍ କ୍ୟାନ୍ ଓନ୍ଲି ବି ଡନ୍ ବାଇ ଏ ପାୱାର ଇନଫିନିଟ୍ଲି ଗ୍ରେଟର ଦ୍ୟାନ୍ ମ୍ୟାନ୍ସ ଫୋର୍ସ, ଅସୀମ ଗୁଣରେ ଅଧିକ। ତେଣୁ ସେଇ ଯେଉଁ ଅସୀମ ଗୁଣ କହିଲେ ଆମେ କେବେ କଳ୍ପନା କରିପାରିବା ନା, ଇନଫିନିଟିକୁ ଆମେ କାଲକୁଲେଟ୍ କରିପାରୁନୁ। ତେଣୁ ଗୋଟିଏ ଜିନିଷ ହେବ କ'ଣ, ମାଆଙ୍କ ପାଖରେ ସମର୍ପଣ କରିବା ବ୍ୟତୀତ ଅନ୍ୟ ଉପାୟ କିଛି ନାହିଁ। ସେଇଥିପାଇଁ କହିଲେ ହି ହୁ ଟର୍ନସ୍ ଟୁ ଦ ମଦର୍ ଇଜ୍ ଡୁଇଙ୍ଗ୍ ମାଇ ୟୋଗା, ଯିଏ ମାଆଙ୍କ ଆଡ଼କୁ ଆନତ ହେଇଛି ସେ ମୋ ଯୋଗ କରୁଛି ବୋଲିକରି କହିଲେ। ତା'ର ପରବର୍ତ୍ତୀ ଅବସ୍ଥାରେ ନିର୍ବାଣ କଥା କହିବାକୁ ଯାଉଛନ୍ତି ଶ୍ରୀ ଅରବିନ୍ଦ, ନିର୍ବାଣ ଫେରିଯାଅ ଭିକ୍ଷୁ, ମୁଁ ଚାହେଁ ଜୀବନ ନିର୍ବାଣ ନୁହେଁ। ସାରିପୁତ୍ତଙ୍କୁ ତାଙ୍କର ମାଆଙ୍କର ଅଭିଶାପ ଥିଲା, ଯେତେବେଳେ ସେ ଫେରି ଆସିକରି ଆଉ ସଂସାର କରିବାକୁ ରାଜି ହେଲେ ନାହିଁ, ସେତେବେଳେ ମା କହୁଛନ୍ତି କୋଟି କୋଟି ପ୍ରାଣୀର ପ୍ରାଣରେ ଅଶାନ୍ତି ଓ ଅତୃପ୍ତିର ଦବାନଳ ଦୋଳାଇ ଯେଉଁ ସଂଘର ପ୍ରତିଷ୍ଠା ସେ ସଂଘ ରହିବ ନାହିଁ ଭିକ୍ଷୁ, ଏ ମୋର ଅଭିଶାପ। ତାପରେ କହୁଛନ୍ତି ତୁମେ କ'ଣ ନିର୍ବାଣ ଚାହୁଁ ନାହିଁ, ପୁତ୍ର ମାଆକୁ ପଚାରୁଛନ୍ତି। ସେତେବେଳେ ତାଙ୍କ ପୁତ୍ର ହିଁ ରହିନାହାନ୍ତି, ସେ ହେଉଛନ୍ତି ପଟ ଶିଷ୍ୟ ବୁଦ୍ଧଦେବଙ୍କର, ତୁମେ କ'ଣ ନିର୍ବାଣ ଚାହୁଁ ନାହିଁ। ମାଆଙ୍କର ଉତ୍ତର ଥିଲା ଫେରିଯାଅ ଭିକ୍ଷୁ, ମୁଁ ଚାହେଁ ଜୀବନ ନିର୍ବାଣ ନୁହେଁ। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ଯଦି ନିର୍ବାଣ ଆମ ଯୋଗର ଲକ୍ଷ୍ୟ ହୋଇଥାନ୍ତା ତାହେଲେ ଅନେକ ଦିନରୁ ଅନେକ ସାଧକ ଆମ ଆଶ୍ରମରେ ତାକୁ ପ୍ରାପ୍ତ କରିସାରିଥାନ୍ତେ। ଯାହା ହଉ, ଆମେ ନିର୍ବାଣ ହେଉଛି ଆମର ବିରାଟ ଯାତ୍ରାରେ, ଇଏ ହେଉଛି ଗୋଟିଏ ଷ୍ଟେପ୍, ଗୋଟିଏ ପାବଚ୍ଛ, ଗୋଟିଏ ଷ୍ଟେସନ୍, କିନ୍ତୁ ଆମକୁ ଅନେକ ଦୂର ଯିବାକୁ ଅଛି। ଆମ ଯୋଗରେ ନିର୍ବାଣ ହେଉଛି ଉଚ୍ଚତର ଦିବ୍ୟ ସତ୍ୟର ପ୍ରାରମ୍ଭ ମାତ୍ର, ଯେଉଁ ଯାତ୍ରା ଯାଇଛି ଏ ମାତ୍ର ଗୋଟିଏ ବାଟରେ ଗୋଟିଏ ଷ୍ଟପେଜ୍, ତେଣୁ ଇଏ ଶେଷ ନୁହେଁ, କାରଣ ଏହା ମହା ଅଜ୍ଞାନ ମଧ୍ୟରୁ ଉଚ୍ଚତର ସତ୍ୟ ଆଡ଼କୁ ଯିବା ପାଇଁ ଇଏ ହେଉଛି ମାତ୍ର ଗୋଟିଏ ପଥ, ଇଟ୍ ଇଜ୍ ଏ ରୁଟ୍। ଅଜ୍ଞାନ ମଧ୍ୟରୁ ଆଲୋକ ଆଡ଼କୁ, ଦିବ୍ୟ ସତ୍ୟ ଆଡ଼କୁ, ଉଚ୍ଚତର ସତ୍ୟ ଆଡ଼କୁ ଯିବା ପାଇଁ ଇଏ ହେଉଛି ମାତ୍ର ଗୋଟିଏ ପଥ, ନଟ୍ ଦ ଗୋଲ୍। ତେଣୁ ବାଟରେ ଯାଉଛନ୍ତି, ଯେମିତି ଆପଣ ଯାଉଛନ୍ତି, ସପୋଜ୍ ବିଶାଖାପାଟଣା ଯାଉଛନ୍ତି, ତା ବାଟରେ ଗଲାବେଳକୁ ବ୍ରହ୍ମପୁର ପଡ଼ୁଛି। ସପୋଜ୍ ଆପଣ କାଲକାଟା ହାଓଡ଼ା ଯାଉଛନ୍ତି, ତା ମଝିରେ ଜଳେଶ୍ୱର ବାଲେଶ୍ୱର ପଡ଼ୁଛି। ଠିକ୍ ସେହିଭଳିଆ ଆପଣ ଅତି ମାନସର ଯାତ୍ରୀ ହୋଇକରି ଆଗକୁ ଯାଉଛନ୍ତି, ବାଟରେ କେବଳ ନିର୍ବାଣ ଗୋଟିଏ ପଥରେ ବାଟରେ ପଡ଼ିବ। ତେଣୁ କହୁଛନ୍ତି ସେହି ମହା ଅଜ୍ଞାନକୁ ସମଗ୍ର ରୂପେ ବିଲୁପ୍ତ କରି ଦିଆଗଲେ ହିଁ ଦିବ୍ୟ ସତ୍ୟ ଆଡ଼କୁ ପ୍ରକାଶ କରିବ। ଯେଉଁ ଅଜ୍ଞାନ କଥା କହୁଛନ୍ତି, ଅଜ୍ଞାନରୁ ଆଲୋକ ଆଡ଼କୁ ଯିବା ପାଇଁ ନିର୍ବାଣ ହେଉଛି ଗୋଟିଏ ମାତ୍ର ପଥ। ଏଇ ଯେଉଁ ଅଜ୍ଞାନଟା ଆମ ଭିତରେ ଅଛି, ଦ୍ୟାଟ୍ ମଷ୍ଟ ପେରିସ୍। ସେହି ଅଜ୍ଞାନକୁ ଯଦି ଆମେ ସମଗ୍ର ଭାବେ ବିଲୁପ୍ତ କରି ଦିଆଯିବ, ଲୁପ୍ତ କରି ଦିଆଯିବ, ଦେର୍ ଇଜ୍ ଏ ପସିବିଲିଟି, ଗଲେ ହିଁ କେବଳ କ'ଣ କରିବ, ଦିବ୍ୟ ସତ୍ୟ ଆମ ଆଗରେ ପ୍ରକାଶିତ ହେବ। ତେଣୁ ତାକୁ ଯେପର୍ଯ୍ୟନ୍ତ ସେ ଅଜ୍ଞାନ ରହିଥିବ, ତିମିର ରହିଥିବ, ଅନ୍ଧକାର ରହିଥିବ, ଅବିଦ୍ୟା ରହିଥିବ, କେମିତି କ'ଣ ଆମେ ଯିବା। ତେଣୁ ତାକୁ ସମ୍ପୂର୍ଣ୍ଣ ବିଲୁପ୍ତ, କିଛି ବାଟ ବିଲୁପ୍ତ କରିକି ଯିବା ପାଇଁ ନୁହେଁ, କାରଣ ଚେତନାର ଆମୂଳ ଚୂଳ ପରିବର୍ତ୍ତନ ହିଁ ପୂର୍ଣ୍ଣ ଯୋଗ। ସମ୍ପୂର୍ଣ୍ଣ ବିଲୁପ୍ତ, ଟୋଟାଲ ତାକୁ ପେରିସ୍ କରିକି ଯିବ। ତାପରେ କହୁଛନ୍ତି ଜୈନ ଧର୍ମ ଦର୍ଶନ ବ୍ୟକ୍ତିଗତ ପୂର୍ଣ୍ଣତା ଉପରେ ଅଧିକ ଗୁରୁତ୍ୱ ଦିଏ। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ଯେତେବେଳେ ନିର୍ବାଣ କଥା କୁହନ୍ତି, ସେତେବେଳେ ବୌଦ୍ଧ ଧର୍ମ କଥା କୁହନ୍ତି, ଏଠି ଜୈନ ଧର୍ମ କଥା କହୁଛନ୍ତି। ଜୈନ ଧର୍ମ ଦର୍ଶନ ବ୍ୟକ୍ତିଗତ ପୂର୍ଣ୍ଣତା ଉପରେ ଅଧିକ ଗୁରୁତ୍ୱ ଦିଏ, ଆମର ପ୍ରଚେଷ୍ଟା ହେଉଛି ତାକୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ତାକୁ କେମିତି, ଆମର ଯେଉଁ ପ୍ରଚେଷ୍ଟା ଆମେ ଯାହା କରୁଛୁ ତାହା ହେଉଛି କ'ଣ, ଏକ ନୂତନ ଶକ୍ତି ଭାବରେ ଅତିମାନସର ଅବତାରଣ। ଏହି ଜିନିଷ ହେଉଛି ଅତିମାନସର ଅବତରଣ ହିଁ ଆମର ପ୍ରଚେଷ୍ଟା, ପୂର୍ଣ୍ଣତା ବ୍ୟକ୍ତିଗତ ପୂର୍ଣ୍ଣତା ନୁହେଁ, ଅତିମାନସର ଅବତରଣ କରିବା। ଠିକ୍ ସେହିପରି ବର୍ତ୍ତମାନ ମାନସ ସତ୍ତା ମଣିଷ ଚେତନାର ଏକ ଚିରସ୍ଥାୟୀ ଅବସ୍ଥା, ବର୍ତ୍ତମାନ ଯେଉଁ ମାନସ ସତ୍ତା ଅଛି ତା'ର ଚିରସ୍ଥାୟୀ ଅବସ୍ଥା।
ତେଣୁ ଠିକ୍ ସେହିପରି ଆମେ ଏକ ନୂତନ ମାନବ ଜାତି ଚାହୁଁ ଯେଉଁମାନେ କି ଅତିମାନସ ହେବ ଚେତନାର ଏକ ଚିରସ୍ଥାୟୀ ଅବସ୍ଥା। ଚେତନାର ଚିରସ୍ଥାୟୀ ଅବସ୍ଥାକୁ ପ୍ରତିଷ୍ଠିତ କରିବାକୁ ଆମେ ଚାହୁଁଛୁ, ସେହି ହେଉଛି ଅତିମାନସ ଅତିମାନବ, ଯାହାକୁ ଆମେ ଅତିମାନସ ହେବ ଚେତନାର ଏକ ଚିରସ୍ଥାୟୀ ଅବସ୍ଥା, ତାହାରି ପାଇଁ ସଦସ୍ୟ ଆମେ ସାଧନା କରୁଛୁ, କ୍ଷଣିକତା ପାଇଁ ନୁହେଁ। ତେଣୁ ଏହି ହେଉଛି ଶ୍ରୀ ଅରବିନ୍ଦଙ୍କର ମତ, ଆମେ ସେହି ଅତିମାନସ ପଥର ଯାତ୍ରୀ ଏବଂ ଆଗକୁ ଯିବା। ବନ୍ଦେ ମାତରମ୍, ପ୍ରଣାମ।